ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ 4 ତାରିଖ, 2022, ଶୁକ୍ରବାର, ଫାଲ୍ଗୁନ ମାସ ଶୁକ୍ଳପକ୍ଷ କୁମ୍ଭ 20 ଦିନ, ଦ୍ୱିତୀୟା ତିଥି। ଆଜିର ସୂର୍ଯ୍ୟ ଉଦୟ ହେଉଛି 6ଟା 4 ମିନିଟ୍ରେ ଏବଂ ସୂର୍ଯ୍ୟାସ୍ତ 5ଟା 51 ମିନିଟ୍ରେ। ଆଜି ହେଉଛି ଚନ୍ଦ୍ର ଦର୍ଶନ ପୂଜା। ଆସନ୍ତୁ ଜାଣିବା ଚନ୍ଦ୍ର ପୂଜା କାହିଁକି କରାଯାଏ। ଯେଉଁମାନଙ୍କ ଜାତକରେ ଚନ୍ଦ୍ର ଦୋଷ ରହିଥାଏ, ସେମାନେ ଚନ୍ଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚନ୍ଦ୍ର ପୂଜା କରିଥାନ୍ତି। ଛୋଟ ପିଲା ହେଉ କି ବଡ଼ ଲୋକ ହେଉ, ସମସ୍ତଙ୍କୁ ଚନ୍ଦ୍ର ଦୋଷ ଲାଗିଥାଏ। ଯଦି ଆପଣଙ୍କ ଜାତକରେ ଚନ୍ଦ୍ର ଦୋଷ ରହିଥାଏ, ପ୍ରତ୍ୟେକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଚନ୍ଦ୍ର ଦେବତାଙ୍କୁ ପୂଜା କଲେ ଚନ୍ଦ୍ରାରିଷ୍ଟ ଖଣ୍ଡନ ହୋଇଥାଏ। ଏହି ଚନ୍ଦ୍ର ଦୋଷ 5 ବର୍ଷ କିମ୍ବା 7 ବର୍ଷ କରିବାକୁ ପଡ଼ିଥାଏ। ଛୋଟ ପିଲାମାନଙ୍କୁ ଚନ୍ଦ୍ର ଦୋଷ ଲାଗିଥିଲେ, ତେବେ ତାଙ୍କ ମା'ମାନଙ୍କୁ ଏହି ପୂଜା କରିବାକୁ ପଡ଼ିଥାଏ। ବଡ଼ ଲୋକମାନଙ୍କୁ ଚନ୍ଦ୍ର ଦୋଷ ଲାଗିଥିଲେ ନିଜକୁ ଚନ୍ଦ୍ର ପୂଜା କରିବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ଚନ୍ଦ୍ର ପୂଜା କେମିତି କରାଯାଏ। ଆପଣମାନେ ସକାଳୁ ଉଠନ୍ତୁ, ସ୍ନାନ ଶୌଚ ସାରିଦିଅନ୍ତୁ। ଚନ୍ଦ୍ର ଦେବତାଙ୍କୁ ପୂଜା କରିବା ପାଇଁ ଫୁଲ, ଫଳ, ଅର୍ଘ୍ୟ ନେଇ ଶିବ ମନ୍ଦିରକୁ ଯାଆନ୍ତୁ, କାରଣ ଶିବ ଶଙ୍କରଙ୍କ ଜଟାରେ ଚନ୍ଦ୍ର ଦେବତା ବାସ କରିଥାନ୍ତି। ସେହିଠାରେ ଚନ୍ଦ୍ର ଦେବତାଙ୍କୁ ଫୁଲ, ଫଳ, ଅର୍ଘ୍ୟ ପ୍ରଦାନ କରନ୍ତୁ। ଚନ୍ଦ୍ରଦେବ ସନ୍ତୁଷ୍ଟ ହୋଇ ଚନ୍ଦ୍ରାରିଷ୍ଟ ଖଣ୍ଡନ କରିବେ। ଚନ୍ଦ୍ର ଦେବତାଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ସେ ପଶ୍ଚିମ ଦିଗର ଅଧିପତି ଅଟନ୍ତି। ତାଙ୍କର ଶୁଭ ଧାତୁ ହେଉଛି ରୂପା। ପ୍ରତ୍ୟେକ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ସନ୍ଧ୍ୟାରେ ପଶ୍ଚିମ ଦିଗରେ କିଛି ସମୟ ପାଇଁ ଦ୍ୱିତୀୟା ଚନ୍ଦ୍ର ଦେଖିବାକୁ ମିଳିଥାଏ। ପୁରାଣ ଶାସ୍ତ୍ର ଅନୁସାରେ ଏହି ଦ୍ୱିତୀୟା ଚନ୍ଦ୍ରକୁ 5 ଥର ବା 7 ଥର ଦର୍ଶନ କଲେ ନିଜର ମନସ୍କାମନା ପୂର୍ଣ୍ଣ ହୁଏ। ଏହିଭଳି ଭାବରେ ଚନ୍ଦ୍ର ପୂଜା କଲେ ସମସ୍ତଙ୍କର ଚନ୍ଦ୍ରାରିଷ୍ଟ ଖଣ୍ଡନ ହୋଇଥାଏ। ଭିଡ଼ିଓଟିକୁ ଭଲ ଲାଗିଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରନ୍ତୁ।